ନମସ୍କାର ସାଙ୍ଗମାନେ। ଓଡ଼ିଶାରେ ଗୁଟକା ବ୍ୟାନ୍ ହେବାଟା ଗୋଟେ ନୂଆ କଥା ନୁହେଁ। 2013ରେ ମଧ୍ୟ ଓଡ଼ିଶାରେ ଗୁଟକା ବ୍ୟାନ୍ ହେଇଥିଲା। ତ 2026ରେ କ'ଣ ପାଇଁ ସରକାର ଆଉ ଥରେ କହୁଛନ୍ତି ଯେ ଗୁଟକା ବ୍ୟାନ୍ ହେବ ବୋଲି? 2013ରେ ଏମିତି କ'ଣ ଯେଉଁ ଫାଙ୍କା ରହିଯାଇଥିଲା ଯେ ଲୋକମାନେ ଆଉ ଥରେ ଗୁଟକା ବ୍ୟବହାର କଲେ, କିନ୍ତୁ ସରକାର ସେଥିରେ କିଛି କରିପାରିଲେନି? ତ ଏଇ ଭିଡ଼ିଓରେ ଆମେ କଥା ହେବା ଯେ 2013ରେ କ'ଣ ହେଇଥିଲା ଆଉ 2026ରେ ଏମିତି କ'ଣ ସରକାର କଡ଼ା ନିଷ୍ପତ୍ତି ନେବେ, ଯାହାଦ୍ୱାରା କି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏହିପରି ଭିଡ଼ିଓ ସବୁଦିନେ ଦେଖିବା ପାଇଁ। 2013 ମସିହାରେ ଯେଉଁ ଓଡ଼ିଶା ସରକାର ଗୁଟକାକୁ ବ୍ୟାନ୍ କରିଥିଲେ, ସେତେବେଳେ କ'ଣ ହେଇଥିଲା? ସରକାର ସେ ଗୁଟକାକୁ ବ୍ୟାନ୍ କରିଥିଲେ ଯେଉଁଟାକି ଗୁଟକା ଆଉ ଜର୍ଦା ମିଶିକି ଥିଲା। ତ ଏହି ଲୁପ୍ ହୋଲ୍ର ଫାଇଦା ନେଇ କମ୍ପାନୀ ମାନେ କ'ଣ କଲେ? ଦୁଇଟା ଅଲଗା ଅଲଗା ବିକିଲେ। ଜର୍ଦା ଅଲଗା ବିକ୍ରି ହେଲା ଆଉ ପାନ ମସଲା ଅଲଗା ବିକ୍ରି ହେଲା, ଯାହାଫଳରେ ଲୋକମାନେ ସେଇ ଦୁଇଟା ଯାକ କିଣିକି ମିଶେଇକି ଖାଇବାକୁ ଲାଗିଲେ। ସରକାର କାଗଜପତ୍ରରେ ସିନା ଓଡ଼ିଶାରେ ଗୁଟକା ବ୍ୟାନ୍ କରିଥିଲେ, କିନ୍ତୁ କମ୍ପାନୀ ମାନେ ସେ ମଧ୍ୟରେ ଯେଉଁ ଫାଙ୍କ ଥିଲା, ଅଲଗା ଅଲଗା ବିକ୍ରି କରି ସେଇଟା ବିକ୍ରି କଲେ, ଯାହାଫଳରେ ମାର୍କେଟରେ ଆପଣ ଏବେ ପର୍ଯ୍ୟନ୍ତ ମଧ୍ୟ ଦେଖିପାରୁଥିବେ ଯେ ଦୁଇଟି ଜର୍ଦା ଗୋଟେ ପଟେ ମିଳୁଥିବ, ପୁଡ଼ିଆ ଗୋଟେ ପଟେ ମିଳୁଥିବ। ଲୋକମାନେ ଦୁଇଟା ଯାକ କିଣିକି ମିଶେଇକି ଖାଉଥିଲେ। 2026 ପୂର୍ବରୁ ଯେଉଁ 2013 ମସିହାରେ ଯେଉଁ ମିଳୁଥିଲା, ମିକ୍ସ ହେଇକି ଥିଲା, ତମ୍ବାକୁ ମିକ୍ସ ହେଇକି ଥିବା ଗୁଟକା ମିଳୁଥିଲା, ସେଇଟା ତ ବନ୍ଦ ଅଛି 2026ରେ। କିନ୍ତୁ 2026ରେ ଆହୁରି ମଧ୍ୟ କେତେ ଗୁଡ଼ିଏ ଷ୍ଟେପ୍ ନିଆହେଲା, ଯେଉଁଟାକି 2013ରେ ନିଆ ହେଇନଥିଲା। ସେସବୁ ନେଲା ପରେ ଓଡ଼ିଶାରେ ବର୍ତ୍ତମାନ ଲାଗୁଛି ଯେ କି ପୁରା ବ୍ୟାନ୍ ହେଇଯିବ। ତ ପ୍ରଥମ କଟକଣା ରହିଲା କି ଓଡ଼ିଶାରେ ଯେଉଁ ଅଲଗା ଅଲଗା ହେଇକି ମିଳୁଥିଲା, ଆଉ ଜର୍ଦା ଗୋଟେ ଆଉ ପୁଡ଼ିଆ ଗୋଟେ, ସେସବୁ ବି ବ୍ୟାନ୍ ହେଇଗଲା। ମାନେ ସେସବୁ ଯଦି ଆପଣ ବିକିବେ, ଆପଣଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ରହିଲା ସେଣ୍ଟେଡ୍ ଟୋବାକୋ ଯେଉଁ ଥିଲା, ମିଳୁଥିଲା। କେତେ ଗୁଡ଼ିଏ ପୁଡ଼ିଆରେ ଆପଣଙ୍କୁ ଜର୍ଦା ମିଳିବନି, ସେଣ୍ଟେଡ୍ ଟୋବାକୋ ନାଁରେ ସେଇଟା ବିକ୍ରି ହେଇଥିବ, ତାହା ମଧ୍ୟ ବିକ୍ରି ହେଇପାରିବ ନାହିଁ। ତୃତୀୟରେ ରହିଲା, ଆପଣ ତିଆରି କରିପାରିବେନି ଆଉ ବିକ୍ରି କରିପାରିବେନି, ଟ୍ରାନ୍ସପୋର୍ଟ କରିପାରିବେନି। ଏସବୁ ଉପରେ ମଧ୍ୟ ସରକାର ପ୍ରତିବନ୍ଧକ ଲଗାଇ ଦେଇଛି। ତା ମାନେ ପୁରା କମ୍ପ୍ଲିଟ୍ ବ୍ୟାନ୍ ହେଇଯାଇଛି। 2013 ଭଳି ଯଦି ଆଉ କୌଣସି ଲୁପ୍ ହୋଲ୍ ବାହାରିବ 2026ରେ, ତାହେଲେ ଗୋଟେ ଅଲଗା ଜିନିଷ ବାହାରିପାରେ। କିନ୍ତୁ 2013 ପରେ ଯେଉଁ ହୋଇଥିଲା, ଅଲଗା ଅଲଗା ବିକ୍ରି ହେଇଯିବ, ଲୁଚା ଚୋରାରେ ହେଇପାରେ ସିନା, କିନ୍ତୁ ସବୁଥିରେ ସରକାର କଟକଣା ଲଗାଇ ଦେଇଛନ୍ତି। ହେଲେ କ'ଣ ପାଇଁ ଏମିତି କରାଯାଉଛି? 2013ର ବ୍ୟାନ୍ ପରେ, ପ୍ରାୟ 13 ବର୍ଷ ପରେ କ'ଣ ପାଇଁ ଏମିତି କ'ଣ ହେଇଗଲା ଯେ ଏବେ ସରକାର କଡ଼ା ନିଷ୍ପତ୍ତି ନେଇ ଗୁଟକା ପାନ ମସଲାକୁ ବ୍ୟାନ୍ କରିବାକୁ ଚାହୁଁଛନ୍ତି? ପ୍ରଥମ କଥା ହେଲା, 42% ବୟସ୍କ ବ୍ୟକ୍ତି ଧୂଆଁହୀନ ନିଶା କରୁଛନ୍ତି, ମାନେ ପୁଡ଼ିଆ ଖାଉଛନ୍ତି, ଭାଙ୍ଗ ଖାଉଛନ୍ତି, ଏମିତି ସବୁ ବହୁତ ଜିନିଷ ଖାଉଛନ୍ତି ଯେଉଁଥିରେ ଧୂଆଁ ନଥିବ। ତ ଏଥିରେ ଲୋକଙ୍କର ସ୍ୱାସ୍ଥ୍ୟ ହାନି ହେଉଛି, କର୍କଟ ରୋଗର ଚାନ୍ସେସ୍ ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକ ତ ୱିକ୍ ହେବେ ହେବେ, ଆମର ଇକୋନୋମି ବି ୱିକ୍ ହେବ। ତାପରେ ରହିଲା, ସରକାର ଆମର 1000 କୋଟି, ପ୍ରାୟ 1000 କୋଟିର ରାଜସ୍ୱ ଏଥି ଯେଉଁ ଗୁଟକା କମ୍ପାନୀ ଯାକ ଟ୍ୟାକ୍ସ ଦେଉଥିଲେ, ସେମାନେ ଦେବେ ନାହିଁ। 1000 କୋଟିର ରାଜସ୍ୱ ଲଷ୍ଟ ହେଇଯିବ, ମାନେ ହଜିଯିବ। କିନ୍ତୁ ସରକାର ଚାହୁଁଛନ୍ତି ଲୋକ ସୁସ୍ଥ ରୁହନ୍ତୁ, ଲୋକ ଭଲ ରୁହନ୍ତୁ। ସେଥିପାଇଁ ସେ ଏହି କଡ଼ା ପଦକ୍ଷେପ ନେଇଛନ୍ତି। 2013ରେ ଯେଉଁ ଭୁଲ ହେଇଥିଲା ସରକାରଙ୍କ ଦ୍ୱାରା, ସେ ଭୁଲକୁ ଲୁଚେଇବା ପାଇଁ ଆଉ ଏକ ନିୟମ ଆଣିଛନ୍ତି। ସେ ଭୁଲକୁ ସୁଧାରିବା ପାଇଁ ସରକାର ଆଉ ଏକ ନିୟମ ଆଣିଛନ୍ତି। ଗୋଟେ ଲୁହାର ପର୍ଦ୍ଦା ଟାଣିଛନ୍ତି ସେ ଭୁଲ ଉପରେ ଆଉ 2026ରେ କଡ଼ା ନିଷ୍ପତ୍ତି ନେଇକି ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି। ଖାଲି ବ୍ୟାନ୍ କଲେ ହେବ ନାହିଁ, ଆପଣମାନଙ୍କୁ ବି ଜାଗୃତ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି? ଏଇ ଗୁଟକା ମାଫିଆ ମାନେ ପୂର୍ବଥର ଯେମିତି 2013ରେ ହେଲା ପରେ ବି ଗୋଟେ ଲୁପ୍ କାଢ଼ି ଦେଇଥିଲେ ଆଉ ଦୁଇଟା ଅଲଗା ଅଲଗା କରି ବିକିଥିଲେ, ଏଇଥର ବି 2026ରେ ବ୍ୟାନ୍ ହେଲା ପରେ ବି ଏମିତି କ'ଣ ସେମାନେ କ'ଣ ନିୟମ କାଢ଼ିବେ କି? ଆପଣଙ୍କୁ କ'ଣ ଲାଗୁଛି, ବ୍ୟାନ୍ଟା ଠିକ୍ ହେବ, ମାନେ ସକ୍ସେସଫୁଲ୍ ହେବ ନା ନାହିଁ? କମେଣ୍ଟରେ କୁହନ୍ତୁ। ଯଦି ଖାଲି ବ୍ୟାନ୍ ତ କରିଦେଲେ ହେବ ନାହିଁ, ଆଉ ଥରେ ଯଦି 2-3 ମାସ ପରେ ଏମିତି ସାଧାରଣ ହେଇଯିବ ପୁରା ମାର୍କେଟରେ ଗୁଟକା, ତ ତା ବିଷୟରେ କ'ଣ ଭାବୁଛନ୍ତି ଆପଣ କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିଭଳି ଆଗକୁ ମଧ୍ୟ ସଚେତନତା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।